ଭାଇ ମାନେ ସ୍ୱାଗତ ମୋ ଚ୍ୟାନେଲକୁ। ପୁରା ଓଡ଼ିଆ ମାନେ ଖାଣ୍ଟି ଓଡ଼ିଆରେ କହିବା ଯିବା। ଆଜି ଆମେ ଯାଉଛୁ ଘଟଗାଁ ତାରିଣୀ। ଏଇଟା ମୋତେ ଭଏସ୍ ଓଭର ଦେବାକୁ ପଡ଼ୁଛି କାରଣ ସେ ବହୁତ ହି ପବନ ସାଉଣ୍ଡ ହେଉଥିଲା ଗାଡ଼ିରେ, ଆଉ ମୁଁ ନୂଆ ମାଇକ୍ ସେଟଅପ୍ଟା କରିଥିଲି। ମୁଁ ଆଉ ଜାଣିନି କି ଏତେ ଜୋରେ ବି ନଏଜ୍ ପବନ ବହୁତ ଜୋର ଆସୁଛି। ଚାଲ ଛାଡ଼ ଦେଖିବା ଭିଡ଼ିଓ ଯାହା ହେଉଛି। ଆଜି ଆମେ ଯାଉଛି ଅବିକା ଘଟଗାଁ ତାରିଣୀ, ରାଇଡ଼ ଅବିକା ଷ୍ଟାର୍ଟ ହେଉଛି। ଆଗକୁ ବହୁତ ସାରା ରାଇଡ଼ ଭିଡ଼ିଓ ମିଳିବ। ମୁଁ ଏଇଠି କହୁଥିଲି କି ଦେଖ ପାହାଡ଼ ଦେଖିବା ଷ୍ଟାର୍ଟ ହେଇଗଲାଣି। ଘଟଗାଁ ତାରିଣୀ ବି ପାହାଡ଼ ସାୟଦ ସେ ନାହିଁ, ଘଟଗାଁ ତାରିଣୀଟା ପାହାଡ଼ ନୁହଁ, ଆମେ ସେଇଟା ଏମିତି ମାନେ ନର୍ମାଲ ଜାଗା। ଏଇଠୁ ପାହାଡ଼ ଷ୍ଟାର୍ଟ ହେଇଗଲାଣି। ପାହାଡ଼ ଆପଣଙ୍କୁ କେମିତି ସବୁ ଲାଗେ? ମୋତେ ତ ଦେଓମାଳି ଯାଇକି ବହୁତ ହି ବଢ଼ିଆ ଲାଗିଥିଲା, ଆଉ ଦେଓମାଳି ଭିଡ଼ିଓ ଗୁରା ବି ଆ ପରେ ଆସିବ, କିଛି ଟେନସନ୍ ନିଅନ୍ତୁନି। ଆଉ କ'ଣ ଏମିତି ରାଇଡ଼ ଚାଲିଛି, ଆଉ ଦୁଃଖେ ସୁଖେ ଜୀବନ। ଭିତରେ କହିଲା ଆପଣଙ୍କ ଦୋକାନ ରଖିଦିଅ। ପୁରା ମନ୍ଦିର ପଛପଟେ ଏବେ ଗାଡ଼ି ରଖିଦେଇଛୁ, ଆଉ ମନ୍ଦିରକୁ ଯିବା ଦର୍ଶନ କରିବା। ଆପଣ ଯଦି ମୋ ମନ୍ଦିରର କିଛି ଫଟୋ କ୍ଲିପ୍ ଦେଖିବାକୁ ଚାହୁଁଛନ୍ତି ଆପଣ ତାହେଲେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ କି ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଅବିକା ଆମେ କଟକକୁ ଫେରୁଛୁ ମାଆଙ୍କର ଦର୍ଶନ କରିକି, ଆଉ ଏଇଟା ପୁରା ନିଛାଟିଆ ଜାଗାଟା। ଏଇ ଜାଗାଟା ରାତିରେ ଏପଟୁ କେବେ ବି କଦାପି ଆସିବେ ନାହିଁ। ଆଉ ଆମେ ଅବିକା ଗୋଟେ ୱାଟରଫଲ୍ ଯାଇକି ଯିବା। ଆମେ ଯିବା ଅଶୋକ ଝର ୱାଟରଫଲ୍। ଆଗକୁ ଦେଖେଇବି ସେ ୱାଟରଫଲ୍ଟା କେମିତିଆ, ଫଟୋରେ ତ ବଢ଼ିଆ ଦେଖାଯାଉଛି, ସେଇଟାକୁ ମ୍ୟାପ୍ ମାରିକି ଆମେ ମାନେ ଯାଉଛୁ। ଚାଲନ୍ତୁ ଟିକେ ଫୋନ୍ରେ ଆଙ୍ଗେଲ୍ ଚେକ୍ କରିଦେବା। ୧୧୩ ଅଛି ବା, ୧୨୦ କହିଲା ଫଟୋଟା ନା ୧୧୩। ଓ ରେଟ୍ ରେଟ୍ ଦେଖି ମୁଁ କହୁନି ୧୦୨, ମୁଁ ଦେଖିବି ଆଉ ୧୦୨ ଯେଉଁଠି ମୁଁ ମିଛ କଥା କହିବି। ଆରେ ଖୋଲ ସେଠି ସିଆଡ଼ୁ ସିଆଡ଼ୁ ଖାଲି ଜଷ୍ଟ ତୁ ଦାବି କଲେ ହ୍ୟାଣ୍ଡେଲ ସିଧା କରିକି ଧରିବ ମର ଲଗେଇ ଦେଉନ ସିଧା ଅଟୋ କଟ ହେଇଯିବ। ତେଲ ଥିଲା ଆଉ ଟିକେ ଦିଅ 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 ତେଲ ଥିଲା ଆକ୍ଚୁଆଲି ନା, ଲିଟର ପାଖାପାଖି ଥିଲା, ନାଇଁ ହାଫ୍ ଲିଟର ଆମେ ପକେଇ ଛାଇରେ ରଖିବି କି ବାଳ ପାର୍କିଂ ଏଠି ନାହିଁ। ଆମେ ଗୋଟେ ଗାଁ ଭିତରକୁ ଏଣ୍ଟ୍ରି କଲୁ, ଆଉ ଏଣ୍ଟ୍ରି କରିକି ଦେଖିଲୁ ଏଇଟା ଗୋଟେ ମନ୍ଦିରଟା, ସେଠି ଟିକେ ରଖିଲୁ ବ୍ରେକ୍ ନେବା ପାଇଁ ବି। ମନ୍ଦିରଟା ଆପଣଙ୍କୁ ଏଇନା ଦେଖାଉଛି, ବଢ଼ିଆ ଲାଗିଲା ମନ୍ଦିରଟା। ଏଇଟା ବୋଧେ ଜଗନ୍ନାଥ ମନ୍ଦିର, ସେଠି ମିଳୁଥିଲା ପ୍ରସାଦ ହରିକା ବି ମିଳୁଥିଲା, ଆମ ପୁରୀରେ ଯେମିତି ମିଳେ ସେଇଭଳିଆ କିଛି। ଆଉ ଆପଣ ଏନ୍ଜୟ କରନ୍ତୁ, ତାପରେ ଆମେ ବଢ଼ିଆ ଗୋଟେ ଲସି ପିଇଲୁ।
ସେଇଟା ଅଶୋକ ଅଶୋକ ଝର ୱାଟରଫଲ। ଏଇ ରାସ୍ତାଟା ରାସ୍ତା ଭାରି ଭଲ ଥିଲା, ରାସ୍ତା ଖାଲି ଧଡ଼ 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 ଖଡ଼ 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 ହଉଥିଲା। ଏଇ ଦେଖ ଏମିତିଆ ଭଲ ରାସ୍ତା ସବୁ, ଏଠି ଟିକେ ଭଲ ରାସ୍ତା ଆସିଲା ତାଠୁ। ଦେଖାଯାଉ ଆଗକୁ କ'ଣ ରାସ୍ତା ହେଉଛି, ଆଉ ପାଣି ଥିବ କି ନଥିବ ଡାଉଟ, କାରଣ ଖରାଦିନ। ଦେଖାଯାଉ ପାଣି ଅଛି କି ନା ନାହିଁ। ହେଲେ ଗାଡ଼ି ଫାଡ଼ି ଚଲାଉଛନ୍ତି କିନ୍ତୁ ଦେଖ କେତେ ନିଚା ନିଚା ଘର, ଯେମିତି ମାନେ ଯେମିତି ପୁରା ପିଓର ପିଓର ଗାଁ। ଏଠି ଆସିକି ମାସେ ରହିଯିବ, ତମେ ଗାଁ ଫାଁରେ ଇଏ କରିବାକୁ ପଡ଼ିବ। ଏ ଦେଖ ଛୁଆ ହଗୁଛି, ବେଶୀ ରହିଲେନି କାରଣ ତା ବାବା ଶୁଣିଦେଲା, ବୋଧେ ବାବା ବାଡ଼େଇଥାନ୍ତା। କିଛି ଲାଭ ନାହିଁ, ପୁରା ଲସ୍। ନା ଏଇଟା ଅଶୋକ ଝର ମନ୍ଦିର, ଓ ମନ୍ଦିର ଦେଇକି ଯିବା ଆକ୍ଚୁଆଲି। ଚଲା ଏଇଟା ଅଶୋକ ଝର ମନ୍ଦିର, ମନ୍ଦିର ଦେଇକି ଆମେ ଯିବା ସେ ଶିବ ମନ୍ଦିରଟା ବୋଧେ। ଆଠ ଡରାବ ରାସ୍ତା ହଉଛି ସେଠି ନା ଦେଓମାଳିରେ, ଆଗେ ଆଗକୁ ଚାଲ ଗାଡ଼ିଟା ରଖାବି ପୁରା ଆଗକୁ ଭିତରକୁ ଯାଇଥିବ ଗାଡ଼ି, ଆଉ ଗାଡ଼ି ଲୋକ ଦେଖିଛନ୍ତି ବା ଲାଷ୍ଟକୁ ଦେଉନୁ ପୁରା ଲାଷ୍ଟ ବାହାରକୁ ଦେଖ ରାସ୍ତା ପୁରା ଏମିତିଆ। ଏଇଠି ବୋଧେ ୱାଟରଫଲଟା ନା ଭାଇ, ଆଉ ଆଗରେ ଭାଇ ମୁଁ ଗୋଟେ ଡୁଆଲ ଭିଡ଼ିଓ ମୋଡ଼ରେ କେବେ ବି ଗୋଟେ ଭିଡ଼ିଓ କରିନି, ଏଇଟା ମୋର ଡୁଆଲ ଭିଡ଼ିଓ ମୋଡ଼ରେ ଫାଷ୍ଟ ଭିଡ଼ିଓ। ବଢ଼ିଆ ଲାଗୁଛି ଡୁଆଲ ଭିଡ଼ିଓରେ, ସାମ୍ନା ବି ଦେଖିହେବ, ନିଜ ମୁହଁ ବି ଦେଖିହେବ। ହାଲା ଢିଲା ହେଇଯାଉଛି ରାସ୍ତା, ପୁରା ଷ୍ଟିପ୍କୁ ପଥର ଆଉ ଅଳ୍ପ ବାଟ, ଧରଣା ସାଉଣ୍ଡ ତ ଶୁଭିଲାଣି, ଯିବା ଦେଖିବା କ'ଣ ହେଉଛି ଆଉ। ଚାଲ ଭାଇ, ଏ ଚଢ଼ାଣି ପୁରା ଷ୍ଟିପ୍, ଦେଖିବା ସେପଟେ କ'ଣ, ପିଲା ତ ଚିଲାଚିଲି ପାଟି ଶୁଭୁଛି, ଝରଣା ବି ପାଟି ଶୁଭୁଛି, ଦେଖାଯାଉ କ'ଣ ହେଉଛି। ହାଲତ ପୁରା ଟାଇଟ୍, କାରଣ ଅବିକା ଟାଇମ୍ ହେଲାଣି, ଗୋଟେ ବାଜିକି 26 ମିନିଟ୍, 1:30। ବାହ ଯିବା ଏଇଟା ଆଉ ସେ ୱାଟରଫଲ୍ଟା, ଏମିତି କିଛି ଭିୟୁ। ଏଇପଟୁ ଆମେ ଓହ୍ଲେଇ ଓହ୍ଲେଇ ଆସିଲୁ, ଯାଏଁ ଏତିକି ୱାଟରଫଲ୍ ବୋଧେ ପାଣି ଶୁଖିଯାଇଛି କି କ'ଣ, ପାଣି ଆହୁରି ତଳକୁ ଗଡ଼ିବା କଥା, ଆହୁରି ଉପରକୁ ଅଛି ଯେ ଖରାରେ ଅବିକା ଯାଇ ହେବନି, ଟାଇମ୍ ବି ନାହିଁ, 1:30 ହେଲାଣି, ତ ଗାଧାଗାଧିର ପ୍ଲାନ୍ ନାହିଁ। ଦେଖିବା ଆମେ ଟିକେ ବ୍ୟୁଟି ଏନ୍ଜୟ କରିକି ଯିବା ଘରକୁ ଆଉ। ଚାଲ ଆଉ
ଏଇଟା ହେଉଛି ୱାଟରଫଲ୍, ଅଶୋକ ଝର ୱାଟରଫଲ୍। ଭଲ ୱାଟରଫଲ୍ଟା ଅଛି, ଅଳ୍ପ ଅଳ୍ପ ପାଣି ଆଉ ପାଣି ନେଇକି ହାଲ ପୁରା ଟାଇଟ୍ ଦେଖାଯାଉ। ପାହାଡ଼ିଆ ବାଟରେ ଆମେ ଫେରିଯିବା ଅବିକା କଟକକୁ। ଦୁଦିଆ ଖରାରେ ଲିଚିର ମଜା, ସାହୁ ଭାଇ ଟାଟା ଗ୍ଲୁକୋ ପିଇକିନା ଗୋଟେ ଶେଷ, ଆଉ ନେକ୍ସଟ ଆଉ ଗୋଟେ ଆସୁଛି। KGF କଲେ ମାନେ କାଟା ହେଇ ପାହାଡ଼, KGF ସୁଟିଂ ହଉଥିଲା ମୁଁ ଆସିଥିଲି KGF ସୁଟିଂ କରିବାକୁ ଏଇଠିକି। ପାହାଡ଼ଟା ସେପଟେ କଟା ହେଇଛି ଆଉ, KGF ର ଏଇଟା ଖଣି ହଉଥିଲା, ଏଇଟା ଏରିଆଟା ପୁରା ବୁକିଂ ହେଇଥିଲା। ଏ ଏରିଆଟା ମୋର ରକି ବୁକିଂ, ମୁଁ ଦେଇଥିଲି ସୁଟିଂ କରିବାକୁ ଆଉ, ସେତିକି ଜାଣ ଏଇଟା ପ୍ରାଇଭେଟ ପ୍ରପର୍ଟି ତ ସେଇଯୋଗୁଁ ଆଉ ଦେଖେଇ ହବ। ଆମେ ଚଣ୍ଡିଖୋଲ ଛକରେ ଆଉ 41 କିଲୋମିଟର ରହିଲା, ଡାଇରେକ୍ଟ ଅବିକା କଟକ ଯିବା, ଦେଖିବା କ'ଣ ଖାଇବା, ଖାଇବା ପିଇବା କିଛି ହେଇନି ଯିବା। ଭାଇମାନେ ଏଇଟା ଗାଡ଼ି ଜୋରେ ଚାଲୁନି, ଗାଡ଼ିର ସ୍ପିଡ଼ ଦେଖ, ଏଇଟା ଆମେ ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଛି, ଆମେ ଏଇଟା କଟକରେ ଏଇନା ପହଞ୍ଚିଗଲୁଣି, ଟୋଟାଲ ପୁରା ପହଞ୍ଚିଗଲୁ କଟକରେ। ଚୋପ୍ରା ଦେଇକି ସେପଟକୁ ପଳେଇବା, ମଙ୍ଗଳାବାହାଲି କେତେଟା ସୁଦ୍ଧା 4:53 ମାନେ 5 ବି ବାଜିନି ଆମେ କଟକରେ ପହଞ୍ଚିଗଲୁଣି। ବଢ଼ିଆ ସେଫ୍ ରାଇଡ୍ ରହିଲା ଆଜି, ଧୀରେ ଧୀରେ ପୁରା ଚଲେଇଛୁ ଆମେ ଗାଡ଼ି ସମସ୍ତେ, ସମସ୍ତେ ମାନେ ତ ଆମେ 2 ଜଣ ଧୀରେ ଧୀରେ ଗାଡ଼ି ଚଲେଇ ବଢ଼ିଆ ଲାଗିଲା ଆଜି ସେଫ୍ ରାଇଡ୍। ମାଆଙ୍କ ଦର୍ଶନ ବି ଠିକ୍ଠାକ୍ ହେଇଗଲା, ମୋତେ ୱାଟରଫଲ୍ଟା ଟିକେ ଲାଗିଲା କଷ୍ଟ ହେଲା, ନହେଲେ ଆଉ ସବୁ ପୁରା ବେଷ୍ଟ ଥିଲା ବେଷ୍ଟ। ଓକେ ଓକେ, ଏତିକିରେ ମୋ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେଉଛି, ଆଜି ଏଇଠି ବାହାରେ ଏଣ୍ଡ କରିବାକୁ ପଡ଼ିବ ବ୍ଲଗ୍ଟା। କ୍ୟାମେରାରେ ଦେଖିବା କେମିତି କ'ଣ ସବୁ ସୁଟିଂ ରେକର୍ଡିଂ ହେଇଛି, ତ କିଛି ଦେଖିନି, ଫାଷ୍ଟ ଗୋଟେ ଦୁଇଟା ଦେଖିଥିଲି, ତା'ର ମାଇକ୍ ସେଟଅପ୍ କରିନଥିଲି, ସେ କ'ଣ ଫଟ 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 ହେଉଥିଲା। ଯେତେବେଳେ ବି ଭାଇମାନେ ରାଇଡ଼ କର, ବି ସେଫ୍ ବି କେୟାରଫୁଲ ଭାଇ ରାଇଡ଼ କର। ଏଇ ଭିଡ଼ିଓଟାକୁ ଭାଇ ଏଇଠି ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶଙ୍କର, ବାଏ ବାଏ। ଭାଇ ଓ ଭଉଣୀ ମାନେ, ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ଫେସବୁକ୍ ଆଇଡ଼ି, ଏଇଥିରେ ମୋତେ ଫଲୋ କରିପାରିବ ଫଟୋ ପାଇଁ। ଆଉ ଏତିକି କହିବି ଆଜି, ଆଜି ଆଉ କିଛି କହିବିନି। ଆଉ ମୋତେ ୟୁଟ୍ୟୁବରେ ତ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର ଭିଡ଼ିଓ।